ଓମ୍ ସାଇରାମ ସାଇ ବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ଗୁରୁବାର ସାଇ ବାବା ସାଇ ସନ୍ଦେଶରେ ବାବା କହୁଛନ୍ତି, ସବୁବେଳେ ମନ ଉଦାସ ରଖନି, ମନ ସବୁବେଳେ ହସ ଖୁସିରେ ରଖ। ସବୁବେଳେ ରଖ, ଅନ୍ୟମାନଙ୍କୁ ବି ଖୁସିରେ ରଖିବା ପାଇଁ ଚେଷ୍ଟା କର। କାହାକୁ କଟୁ ବଚନ କହନି, କାହା କଥାକୁ ମନରେ ଆଣନି। କିଏ କ'ଣ ମୋତେ କହିଲା, ମନକୁ ଉଦାସ କରିଦେଉଛ, ଆଉ ଚିନ୍ତାରେ ରହିଯାଉଛ। ଅନ୍ୟର କଥାକୁ ମନରେ କାହିଁକି ନେଉଛ? ଲୋକମାନେ ତ କହିବେ, ଲୋକ କ'ଣ କହିବେ? ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତ ତମେ କାହିଁକି ଶୁଣୁଛ ଲୋକଙ୍କ କଥା? କାହା କଥା ଶୁଣି ଦୁଃଖୀ ହୁଅନି, ନିଜ କର୍ମ ଉପରେ ଧ୍ୟାନ ଦିଅ। ଆଉ ଲୋକ କ'ଣ କହୁଛି, ଆମକୁ କ'ଣ ଫରକ ପଡ଼େ? ସେସବୁକୁ ଛାଡ଼ି ଆଗକୁ ନିଜକୁ ମଜବୁତ ବନାଅ। ପରିଣାମ କଥା ଛାଡ଼ି ଦିଅ, ହସ ଖୁସିରେ ଆଗକୁ ବଢ଼। ସବୁ ପରିସ୍ଥିତିରେ ହସିକି ଆଗକୁ ବଢ଼। ନିଜେ ନିଜେ ସବୁ କିଛି ଭଲ ହିଁ ହେବ। ଲୋକମାନଙ୍କୁ ଯେତିକି ସଫାଇ ଦେଲେ କିଛି ମିଳିବନି। ତାଙ୍କୁ ଛାଡ଼ି ଦିଅ, ତାଙ୍କ ରାସ୍ତାରେ ସେ ଯାହା ବି କରୁଛନ୍ତି ସେ କରନ୍ତୁ, ଯାହା ହେଉଛନ୍ତି ସେ ହୁଅନ୍ତୁ। ସବୁବେଳେ ଏକୁଟିଆ ରହିବା ପାଇଁ ଚେଷ୍ଟା କର। କାହା ଉପରେ ଭରସା ରଖନି। କେହି ନାହିଁ କାହାର, ମିଛ ମାୟା ସଂସାର। ସେଥିପାଇଁ ନିଜେ ବଞ୍ଚିବାକୁ ଚେଷ୍ଟା କର। କାହା ଉପରେ ନିର୍ଭର କରନି। କିଏ ଏଟା କରିଦେଲାନି, ସେଟା କରିଦେଲାନି, ଏମିତି କାହିଁକି ଭାବୁଛ? ନିଜ କାମ ନିଜେ କର। ସବୁବେଳେ ଈଶ୍ୱରଙ୍କୁ ଡାକ, ସେ ହିଁ ସବୁ କିଛି ଭାବି ଆଗକୁ ବଢ଼। ଦୁଃଖ ସୁଖ ସବୁ ବାଣ୍ଟ, ଈଶ୍ୱରଙ୍କୁ କୁହ। ହେଲେ ଲୋକମାନଙ୍କୁ କଥା କୁହନି। ଲୋକମାନଙ୍କୁ କହିଲେ ଲୋକ ବହୁତ ଖୁସି ହେବେ। ଈଶ୍ୱରଙ୍କୁ କହିଲେ ଈଶ୍ୱର ଆମକୁ ଶକ୍ତି ଦେବେ, ଧୈର୍ଯ୍ୟ ଦେବେ, ସବୁ କିଛି। ସେ ଈଶ୍ୱରଙ୍କୁ ନିଜର କର, ତାଙ୍କୁ ନିଜର କର। ସବୁ କିଛି କଥା ସେୟାର କର। ଦେଖିବ ତମ ମନ ବହୁତ ଶାନ୍ତି ଲାଗିବ, ଆଉ ଦେଖିବ ବହୁତ ଆନନ୍ଦ ଲାଗିବ। ତମେ ସେଇଆ କର। ଆମ କଥା ଶୁଣ, ତମେ ଜମା କାହା କଥା ଶୁଣନି। ଭଲ କର୍ମ କର, କର୍ମର ଫଳ ନିଶ୍ଚୟ ଭଲ ହିଁ ହେବ। ଓମ୍ ସାଇରାମ।